ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚେତାବନୀ, ଫେରିଯିବ ଆବାସ ଯୋଜନାର ଘର, ଏ ନେଇ କେନ୍ଦ୍ର ସରକାରଙ୍କର ନୂଆ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ରାଜ୍ୟ ସରକାରଙ୍କୁ ଚେତାବନୀ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅନୁସରଣ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ ନୋଟିଫିକେସନ ଜରିଆରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଓ ରାଜ୍ୟକୁ ଚେତାବନୀ। ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇ ଦେବାକୁ ଓଡ଼ିଶା ସହିତ 5 ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଚଳିତ ମାସ ଶେଷ ସୁଦ୍ଧା ଭୂମିହୀନ ହିତାଧିକାରୀମାନଙ୍କୁ ଜମି ଯୋଗାଇ ନଦେଲେ ଆବାସ ଅନୁଦାନ ଫେରାଇ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଏହାକୁ ଉତ୍ତମ ପ୍ରଦର୍ଶନ କରୁଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସମ୍ପୂର୍ଣ୍ଣ ଅନୁଦାନ କରାଯିବ। ଓଡ଼ିଶା ସହିତ ତାମିଲନାଡୁ, ବିହାର, ମହାରାଷ୍ଟ୍ର ଓ ଆସାମକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଏହି ଚେତାବନୀ ଦେଇଛି। ମନ୍ତ୍ରଣାଳୟର ଉପନିର୍ଦ୍ଦେଶକ ଦ୍ୱାରା ପଠାଯାଇଥିବା ଚିଠିରେ ଉଲ୍ଲେଖ ହୋଇଛି, 5 ରାଜ୍ୟ ଭୂମିହୀନମାନଙ୍କୁ ଜମି ଯୋଗାଇ ଦିଆଯାଇ ନାହିଁ, ଏମାନଙ୍କ ଜମି ଯୋଗାଇ ଦେବାର ରାଜ୍ୟର ଦାୟିତ୍ୱ ରହିଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖାଯାଇଥିଲା। ଦିଗରେ କୌଣସି କାର୍ଯ୍ୟ କରାଯାଇ ନାହିଁ। ଓଡ଼ିଶା 57,932 ଜଣ ଭୂମିହୀନ ହିତାଧିକାରୀଙ୍କ ମଧ୍ୟରୁ 49,099 ଜଣଙ୍କୁ ଭୂମି ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ 18,843 ଜଣ ହିତାଧିକାରୀଙ୍କୁ ଏ ପର୍ଯ୍ୟନ୍ତ ଜମି ମିଳିନାହିଁ, ଯାହା ବାସ୍ତବିକ ଭକ୍ଷ୍ୟର ବିଷୟ ବୋଲି କେନ୍ଦ୍ର ସରକାର ଉଲ୍ଲେଖ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭୂମିହୀନମାନଙ୍କ ପାଇଁ ଗୋଟେ ଛୋଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବ ଲଣ୍ଠନ କରିନେବେ, ଯାହାଦ୍ୱାରା ଏଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ ନୋଟିଫିକେସନ୍ ଜରିଆରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।